ଦେଖନ୍ତୁ ଆମେ ବରମୁଣ୍ଡା ଷ୍ଟାଣ୍ଡରେ ଏବେ ବସିଛୁ। ଆଉ ଆମର ବସ୍ ଏବେ ଆସିବ 9:30 ବରମୁଣ୍ଡା ଷ୍ଟାଣ୍ଡରୁ। ଆମେ ତିନି ଆଦମୀ ସାନୁ ବାବୁ, ବାଦଲ ବାବୁ, ମାମୁଁ ଏଇ ନଟା ତଳେ ପୁରା ପୁରା ବାଗେଇକରି ବସିଛି ସେ ସାଇଡ଼୍। ଆପଣମାନେ ଦେଖିବେ ଆମ ମୋ ବ୍ଲଗ୍ରେ, ଶାନ୍ତନୁ ସ୍ମାଇଲ୍ ବ୍ଲଗ୍ରେ। ଫାଇନାଲି ଆମେ ଏବେ ମୁଗ ଖାଉଛୁ ବରମୁଣ୍ଡା ଷ୍ଟାଣ୍ଡରେ ଖୁସିରେ। ଏବେ ଆମେ ଗାଡ଼ିରେ ବସ୍ରେ ବସିଲେ ନା ଆଉ ଆମେ କିଛି ହେଇପାରିବୁନି ନା। 4:30 ବେଳେ ପହଞ୍ଚିବୁ ଯେହେତୁ କେଉଁଝର। ଆପଣମାନେ ଦେଖୁଥିବେ ଆମ ବ୍ଲଗ୍ ଚ୍ୟାନେଲ୍କୁ ଶାନ୍ତନୁ ସ୍ମାଇଲ୍, ଯିଏକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ ଆପଣମାନେ। ଭାଇମାନେ ଅନିମା ବସ୍ ପହଞ୍ଚିଲା ବରମୁଣ୍ଡା ଷ୍ଟାଣ୍ଡରେ। ଏବେ ଆମେ 4 ଜଣ ଏବେ ବସିବୁ ବସ୍ରେ। ଦିଲ୍ଲୀ ଭାଇ ଗାଡ଼ି ପହଞ୍ଚିଲା, ଖୁସି ତ? ଆମେ 1500 ଜାଗାରେ ଆମେ 1950 ଟଙ୍କା ଦେଇକି ଯାଉଛୁ। ଟିକେଟ୍ଟା ଦେଖେଇଦେ, ଟିକେଟ୍ଟା ଦେଖେଇଦେ। 1950 ଟଙ୍କା ଦେଇଛି ଆମେ ଟିକେଟ୍ଟା। ଦେଖନ୍ତୁ ଭାଇମାନେ, 1950 ଟଙ୍କା। 1950 ଟଙ୍କା ଦେଇ ଅନିମା ବସ୍ରେ ଏବେ ଯିବୁ କେଉଁଝରକୁ। ଆପଣଙ୍କ ପାଇଁକି ହଉ ଚାଲ ଆମେ ଗଲା ପରେ ଦେଖେଇବୁ। ଫାଇନାଲି ଏବେ ଆମେ ବସ୍ରେ ଏଣ୍ଟ୍ରି କରୁଛୁ। ଆମେ ଆଉ ଚାଲନ୍ତୁ ଆଗକୁ।